ପଲି ବ୍ୟାଗରେ ବାଇଗଣ ଚାଷ କେମିତି କରାଯାଏ ଆମେ ଡିଟେଲ୍ସରେ ଆଜି ଦେଖିବା। ତା'ର ଏ ଟୁ ଜେଡ୍ କେମିତି ଆମେ ପ୍ରସ୍ତୁତି କରୁଛୁ ପଲି ବ୍ୟାଗରେ, ମାଟିରେ କ'ଣ କ'ଣ ମିଶା ଯାଉଛି ତା'ର ଡିଟେଲ୍ସରୁ ଆଜି ଆମେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ବାଇଗଣ ଗଛ ଯେତିକି ଲାଗିଛି ପଲି ବ୍ୟାଗରେ। ତ ଆଗକୁ ଆମେ ଦେଖିବା ତା'ର ପ୍ରୋସେସ୍ କେମିତି, ଫାର୍ଷ୍ଟରୁ ଲାଷ୍ଟ ଯାଏଁ, ପ୍ଲାଣ୍ଟେସନ୍ ଟୁ ହାର୍ଭେଷ୍ଟିଂ ଯାଏଁ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମାଟି, ଯେଉଁଗୁଡ଼ା ଆମେ ଶୁଖିଲା ମାଟି କିଛି ଷ୍ଟୋର୍ କରି ରଖିଥିଲୁ। ତ ଶୁଖିଲା ମାଟି ଆମେ କିଛି ନେଇଛୁ, ଶୁଖିଲା ମାଟିରେ ଆମେ କିଛି ସଢ଼ା ଖତ, ଯେଉଁଗୁଡ଼ା କିଛି ଆପଣଙ୍କର ବର୍ଷେ 2 ବର୍ଷର ସଢ଼ା ଖତ ଅଛି, ଆମେ ତାକୁ ମିକ୍ସ କରିଛୁ। ମିକ୍ସ କଲା ପରେ ଆମେ ତା ଉପରେ କୋକୋପିଟ୍ କିଛି ଦେଉଛୁ, କାରଣ କୋକୋପିଟ୍ ଦେଲେ ଆମର ଉର୍ବର ଅଧିକା ରହିଥିବ ମାଟିଟା, କାରଣ ବସିଯିବନି ମାଟିଟା ସବୁବେଳେ। ଆମେ କୋକୋପିଟ୍ ମିକ୍ସ କରୁଛୁ ଏବଂ ତାକୁ ଭଲ ଭାବରେ ଗୋବର, ମାଟି ଆଉ କୋକୋପିଟ୍କୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ ଆମେ ମିକ୍ସ କରିଦେଉଛୁ ବର୍ତ୍ତମାନ। ପଲି ବ୍ୟାଗ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ, ପାଖାପାଖି 50 ପିସ୍ ଅର୍ଡ଼ର କରିଥିଲି। ତ ଆପଣମାନେ ଦେଖନ୍ତୁ ପଲି ବ୍ୟାଗ କେମିତି, ତା'ର ଯେଉଁ ସାଇଜ୍ ରହିଛି ଉପରେ ମୁଁ ଫଟୋ ଆଡ୍ କରିଦେଇଛି, ତା'ର ସାଇଜ୍ କେମିତି ରହୁଛି, 40 cm, 24 cm, 24 cm ର ପଲି ବ୍ୟାଗ, ବଡ଼ ପଲି ବ୍ୟାଗ ଗୋଟେ ରହୁଛି। ଆପଣ ଏଇ ପଲି ବ୍ୟାଗ ଗୁଡ଼ାରେ ଆପଣ କିଛି ବି ବଡ଼ ଗଛ ଯେମିତି ବାଇଗଣ ଗଛ ଲଗାଇ ପାରିବେ, ଆପଣଙ୍କର ଭେଣ୍ଡି ଗଛ ଲଗାଇ ପାରିବେ, ତ ବଡ଼ ବଡ଼ ଗଛ ଆପଣ ଯେଉଁଗୁଡ଼ା ଭେଜିଟେବୁଲ ଅଛି ତାକୁ ସବୁ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଇଏ ଏପଟେ ଆମର ପଲି ବ୍ୟାଗରେ ଛୋଟ ଛୋଟ ହୋଲ୍ ବି ଦେଇଛି ଚାରି ସାଇଡ଼୍ରେ, ଯେଉଁଗୁଡ଼ା କି ଆପଣ ପାଣି ଦେଲା ବେଳକୁ ସେ ପାଣି ସକ୍ କରିବ, କିଛି ଷ୍ଟୋର୍ ହେଇକି ରହିବନି ତା ଭିତରେ ପାଣି। ଆପଣଙ୍କର ଯଦି ଅଧିକ ଦିନ ଷ୍ଟୋର୍ ହେଇକି ରହିଯିବ ତ ଗଛ ନଷ୍ଟ ହେବାର ସମ୍ଭାବନା ଥାଏ, ତ ତେଣୁକି ହୋଲ୍ ଦେଇଥାଏ ସେ। ତ ଆମେ ବର୍ତ୍ତମାନ ମାଟି ପ୍ୟାକ୍ କରିବା, ଯେଉଁ ଆମର ରହିଛି ମିକ୍ସ କରାହେଇଛି ଗୋବର, ମାଟି ଆଉ କୋକୋପିଟ୍ ମିକ୍ସ କରିକି ଆମେ ପ୍ରସ୍ତୁତ କରିଛୁ। ତ ଆମେ ତାକୁ ପଲି ବ୍ୟାଗରେ ପୁରା ଫୁଲ୍ କରିବା ପଲି ବ୍ୟାଗକୁ। ଦେଖନ୍ତୁ ଆମର ପଲି ବ୍ୟାଗ ବର୍ତ୍ତମାନ ଫୁଲ୍ ହେଇଯାଇଛି, ଆଉ ଏପଟେ ଆମର ଯେତିକି ପଲି ବ୍ୟାଗ ଅଛି ସବୁ ପାଖାପାଖି ଆମେ ମାଟି ଫୁଲ୍ କରିଦେଇଛୁ ବର୍ତ୍ତମାନ। ତ ତା ଉପରେ ଆମେ ଯେମିତିକି ଆମର ଫର୍ଟିଲାଇଜର୍ ଦେଉଛୁ, ଆମେ ନର୍ମାଲି ୟୁରିଆ, DAP ଏବଂ ପଟାସ୍ ମିଶାଇକି ମିକ୍ସ କରିକି ହାଲକା ହାଲକା ଦେଉଛୁ, କାରଣ ଛୋଟ ଗଛକୁ ଫାଷ୍ଟ ଖାଦ୍ୟ ଦରକାର ହେବ, ତ ତେଣୁକରି ଆଗ ଉପରେ ପକାଇଲା ପରେ ଆମେ ତାକୁ ସେ ମାଟିରେ ମିକ୍ସ କରିନେବା। ଏବଂ ଏଠି ଆମେ ଗୋଟେ ଯେଉଁ ଆମର ସ୍ପେଶାଲ୍ ଜିନିଷ ଆଡ଼୍ କରୁଛୁ, କାରଣ ବାଇଗଣ ଗଛରେ ଅଧିକ ରୋଗ ପୋକ ଲାଗିଥାଏ, ଗଛ ଝାଉଁଳି ପଡ଼ିଥାଏ, ତାପରେ ଆପଣଙ୍କର କାଣ୍ଡ ବିନ୍ଧା ହୋଇଥାଏ, ଏବଂ ଫଳ ଯେତେବେଳେ ଫୁଲ ଫଳ ହୁଏ ଆପଣଙ୍କର ବାଇଗଣରେ ପୋକ ଲାଗିଥାନ୍ତି। ତ ସେଥିପାଇଁ ପୋକ ନ ଲାଗିବା ପାଇଁ ଆମେ ଗୋଟେ ସ୍ପେଶାଲ୍ ଜିନିଷ ଆଡ଼୍ କରୁଛୁ ଆମର ଦେଶୀ ଉପାୟରେ, ଯେଉଁଟାକି ଆମେ କହୁଛୁ ନିମ୍ବ ପିଡ଼ିଆ। ଆମେ ନର୍ମାଲି ନିମ୍ବ ପିଡ଼ିଆକୁ କହିପାରିବା, ଆପଣଙ୍କର ନିମ୍ବ ଯେଉଁ ଫଳ ରହିଛି ତାକୁ ଯେତେବେଳେ ଆପଣ ତେଲ ବାହାର କରିବେ ତ ତା ଦେହରୁ ଗୋଟେ ପିଡ଼ିଆ ଟାଇପ୍ର ବାହାରିଥାଏ, ଯେଉଁ ଜିନିଷଟା ଆମେ ନିମ୍ବ ପିଡ଼ିଆ କହୁ, ତ ସେଇଟା ଆମେ ଆଡ଼୍ କରୁଛୁ। ଦେଖନ୍ତୁ ଯେଉଁଟା ଗୁଣ୍ଡି ଟାଇପ୍ର ରହୁଛି ପିଡ଼ିଆଟାକୁ ଆମେ ପୁରା ଗୁଣ୍ଡ କରିଦେଇଛୁ, ଏଇଟା ଦେଖନ୍ତୁ ଇଏ ହେଉଛି ନିମ୍ବ ପିଡ଼ିଆ। ତ ୟାକୁ ଆଡ଼୍ କଲା ମାନେ ଆପଣଙ୍କର କିଛି ବି ଗଛରେ ରୋଗ ପୋକ ହେବେନି। ଇଏ ହେଉଛି ଆମର ବାଇଗଣ ଯେଉଁ ରହିଛି ଚାରା, ଅକ୍ଷିତା ଭେରାଇଟିର ବାଇଗଣ ଗଛ ଆମେ ପ୍ଲାଣ୍ଟେସନ୍ କରିବୁ। ହାଲକା ହାଲକା ବର୍ଷା ଟିକେ ଟିକେ ପଡ଼ୁଛି, ତ ଆମେ ବର୍ତ୍ତମାନ ତାକୁ ପ୍ଲାଣ୍ଟେସନ୍ କରିଦେବା, କାରଣ ଏମିତି ବି ଗଛ ପ୍ଲାଣ୍ଟେସନ୍ କରିସାରିଲା ପରେ ଆମକୁ ପାଣି ଦେବା ପାଇଁ ପଡ଼ିଥାନ୍ତା, ତ ବର୍ଷା ପଡ଼ୁଥିବା କାରଣରୁ ଆଉ ପାଣି ଦେବାକୁ ପଡ଼ିବନି, ତ ଆମେ ପ୍ଲାଣ୍ଟେସନ୍ ଏବେ ସାରିଦେବୁ।
ପ୍ଲାଣ୍ଟେସନ୍ ର 2 ମାସ ପରେ ଆମେ ଦେଖିବା ତାର କଣ୍ଡିସନ୍ କ'ଣ ଅଛି, ଗଛର ଅବସ୍ଥା। ଯେତେବେଳେ ଆମର ଫଳ ଲାଗିଯିବ, ଫୁଲ ଫଳ ଚାଲିଥିବ, ସେଇ ଟାଇମ୍ରେ ଆମେ ଦେଖିବା ତାର ପୁଣି ଆମେ ଯେଉଁ ୟୁଜ୍ କରିଛୁ, ଯେଉଁ ଆମର ନିମ୍ବ ପିଡ଼ିଆ, ତାର କେତେ ସିଏ କାମ କରୁଛି ନ କରୁଛି ଆମେ ତାକୁ ମଧ୍ୟ ଦେଖିବା। ତ ଆମେ ସେତେବେଳେ ପୁଣି ଦେଖି ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ହେଇଥିଲା ଗଛ ହବ। ଏବେ ତ କିଛି କହିହେବନି, ଏବେ ପ୍ଲାଣ୍ଟେସନ୍ ଚାଲିଛି, ତ 2 ମାସ ପରେ ଯାଇକି ଜଣାପଡ଼ିବ ତା'ର କ'ଣ ହେଉଛି। ଆଗକୁ ଭିଡ଼ିଓରେ ଆଗକୁ ଦେଖିବା। ପ୍ଲାଣ୍ଟେସନ୍ ପାଖାପାଖି ଆମର ସବୁ ସରିଯାଇଛି। ଆମେ ବର୍ତ୍ତମାନ ଛୋଟ ଗଛ ହୋଇଥିବା କାରଣରୁ ଆମେ ସବୁ ଯେଉଁ ପଲିବ୍ୟାଗ୍ ରହିଛି ପାଖକୁ ଲଗେଇକି ରଖିଛୁ, ଯେମିତି ସେ ଗଛ ବଡ଼ ହୋଇଯିବ ଆମେ ତାକୁ ଡିଷ୍ଟାନ୍ସ କରିକରି ଯିବୁ। କାରଣ ବାଇଗଣ ଗଛଟା ଅଧିକ ଆପଣଙ୍କର କେନା ମାରିଥାଏ, ଅଧିକ ଗଛଟା ଗ୍ରୋଥ୍ ହୁଏ, ବଡ଼ ହୁଏ, ତ ତେଣୁକି ପାଖରେ ରହିଲେ ଅସୁବିଧା ହେବ। ତ ଗଛ ଅନୁସାରେ ଆମେ ସେ ଅନୁସାରେ ତାକୁ ଡିଷ୍ଟାନ୍ସ କରିବା। ଆପଣ ଏଗୁଡ଼ାକୁ ଆପଣ ସୁବିଧା ଅନୁସାରେ ମୁଭମେଣ୍ଟ କରିପାରିବେ, ଆପଣ ଯେତେବେଳେ ଯେଉଁଠି ଚାହିଁବେ ସେତେବେଳେ ସେଇଠି ଟ୍ରାନ୍ସଫର୍ ବି କରିପାରିବେ। ପଲିଥିନ୍ ବ୍ୟାଗ୍ ବା ପଲି ବ୍ୟାଗ୍ରେ ଆମେ ବାଇଗଣ କିଛି ଲଗେଇଥିଲୁ। ତ ପ୍ଲାଣ୍ଟେସନ୍ର ପାଖାପାଖି ହେଇଗଲାଣି 2 ମାସ। ଆମେ 18 ଜୁନ୍ରେ ପ୍ଲାଣ୍ଟେସନ୍ କରିଥିଲୁ, ତ ଆଜି ଆମର ହେଇଗଲା 18 ଅଗଷ୍ଟ। ତ ପ୍ଲାଣ୍ଟେସନ୍ ପରେ କେମିତି ତାର କଣ୍ଡିସନ୍ ଅଛି ଗଛର, ତ ଆପଣମାନେ ଦେଖିପାରୁଥିବେ ମୋ ପଛ ଆଡ଼େ ବହୁତ ସୁନ୍ଦର ଗଛ ହେଇଛି, ଏବଂ ଦେଖନ୍ତୁ ବହୁତ ବାଇଗଣ ବି ବହୁତ ବଢ଼ିଆ ଲାଗିଛି। ତ ମୁଖ୍ୟତଃ ଆମର ବାଇଗଣ ପାଇଁ ରୋଗ ପୋକ ଅଧିକା ଲାଗିଥାଏ, ତ ତେଣୁକି ମୁଁ ଭାବିଥିଲି କାରଣ ମାଟିରେ ତାକୁ ଯଦି ଆମେ କରିବା ତାହେଲେ ତାକୁ ବହୁତ ବାଛିବା ପାଇଁ ପଡ଼ିଥାଏ, କାରଣ ଘାସ ଫାସ ସବୁ ବାଛିବା ପାଇଁ ପଡ଼େ। ତ ମୁଁ ତେଣୁକି ଚିନ୍ତା କରିଥିଲି କି ପଲିଥିନ୍ ଯେଉଁ ଆମର ହେଉଛି ପଲିବ୍ୟାଗ୍ ୟୁଜ୍ କରିକି ମୁଁ ତାକୁ ବାଇଗଣ କିଛି ଲଗେଇବି। ତ ଏଇଟା ମୋର ପାଇଲଟ୍ ଯେଉଁ ପ୍ରୋଜେକ୍ଟ ହିସାବରେ ମୁଁ ନେଇଛି। ତ ତାପରେ ଆଗକୁ ଭାବୁଛି ତାକୁ ଅଧିକରୁ ଅଧିକ ଯେମିତି ପଲିବ୍ୟାଗ୍ ମଗେଇକି ଅଧିକ ବାଇଗଣ ଗଛ ଲଗେଇବି। ତ ଏଇ ପଲିବ୍ୟାଗ୍ ୟୁଜ୍ କରିବାର ଗୋଟେ ଆମର ପ୍ଲସ୍ ପଏଣ୍ଟ ରହିଛି, ରୋଗ ପୋକ କିଛି ଅଧିକା ଲାଗିନି, କାରଣ ବାଇଗଣ ଗଛରେ ଝାଉଁଳା ରୋଗ ଅଧିକା ହୁଏ ଏବଂ କାଣ୍ଡବିନ୍ଧା ଅଧିକା ହୁଏ, ଏବଂ ତା ସହିତ ରୋଗ ପୋକ ଯେଉଁ ବାଇଗଣ ପୋକ ଆପଣଙ୍କର ପୋକ ମାରିଦିଏ, ତ ତେଣୁକି ଗୋଟେ ଚାଷୀକୁ ଅଧିକା କ୍ଷତି ସହିବା ପାଇଁ ପଡ଼ିଥାଏ। ତ ତେଣୁକି ବର୍ତ୍ତମାନ ସୁଦ୍ଧା ତ ଆମେ ସେମିତି କିଛି ଅସୁବିଧା ପାଇନୁ, ଆମର ଯେତିକି ବି ବାଇଗଣ ଗଛ ହେଇଛି ସବୁଗୁଡ଼ା ସୁସ୍ଥ ଅଛି ଏବଂ ଭଲ ତାର ଗ୍ରୋଥ୍ ବି ଅଛି, ପୋକ ବର୍ତ୍ତମାନ ସୁଦ୍ଧା କୌଣସି ବାଇଗଣରେ ମାରିଲାନି। ଇଏ ହେଉଛି ମୁଁ ଏଇଟା ଲଗେଇଥିଲି ବାଇଗଣ ଗଛଟା, ଆମର ନର୍ମାଲି ମୁଁ ଲୋକାଲି ହିଁ ତାକୁ ଆମର ଯେଉଁ ମଞ୍ଜି କିଣିଥିଲି ଅକ୍ସିତା ଭେରାଇଟିର ଯେଉଁ ଗୋଲ ବାଇଗଣ ସେଇଟା କିଣିଥିଲି, ଏବଂ ତାର ଚାରା ପଡ଼ିଥିଲା, ଚାରା ପଡ଼ିଲା ପରେ ଆମେ ପ୍ଲାଣ୍ଟେସନ୍ କରିଥିଲୁ। ତ ଦେଖନ୍ତୁ କେମିତି ହେଇଛି ବାଇଗଣ ଗଛ, ଆଉ ଏଇଟା ଗୋଟେ ମୋତେ ଅଧିକା ପସନ୍ଦ ଲାଗିଲା। ଆପଣ ଯଦି ପଲିବ୍ୟାଗ୍ରେ ଚାଷ କରୁଛନ୍ତି ତାହେଲେ ଆପଣ କେଉଁଠି ବି ଚାଷ କରିପାରିବେ, ଆପଣଙ୍କର ଯେମିତି ଘରର ଛାତ ଉପରେ କରିପାରିବେ, ଆପଣଙ୍କର ଅଗଣାରେ କରିପାରିବେ, ଆପଣଙ୍କର ଯେଉଁଠି ଫାଙ୍କା ଜାଗା ଅଛି, ଆପଣ ଯେଉଁଠି ମାଟି ନାହିଁ ସେଠି ବି ଆପଣ ୟୁଜ୍ କରିକି କରିପାରିବେ। ତ ଏଇଟା ହେଉଛି ଆମର ଏଇଟା ଯେଉଁ ରହିଛି ଆମର ଏଇଟା ଗୋଟେ ଅଗଣା ଟାଇପ୍ର ଜାଗାଟା, ତ ଏଇଠି ଆମେ ନର୍ମାଲି ଧାନ ଚାଷ ଯେତେବେଳେ ହୁଏ ତ ଧାନ ଆମେ ଅମଳ କଲା ପରେ ଏଇ ଜାଗାରେ ରଖିଥାଉ। ତ ଏଇଟାକୁ ଆମେ କଂକ୍ରିଟ୍ କରିଦେଇଛୁ, କଂକ୍ରିଟ୍ କଲା ପରେ ବି ଆମେ ତାକୁ ବର୍ତ୍ତମାନ ଏମିତି ବି
ସେ ଜାଗାଟା ପାଖାପାଖି 8 ମାସ ପାଖାପାଖି କିଛି କାମରେ ଲାଗେନି ତ ତେଣୁକରି ମୁଁ ଭାବିଲି 8 ମାସ କାହିଁ ଫାଙ୍କା ପଡ଼ିବ ତ ଆମେ କିଛି ୟୁଟିଲାଇଜ୍ କରିଦେବା ତାକୁ ତ ତେଣୁକି ମୁଁ ୟୁଟିଲାଇଜ୍ କରିଛି ତ ଦେଖନ୍ତୁ ତ ଦେଖନ୍ତୁ ଆମେ ଗଛ ଗୁଡ଼ିକ ଯେହେତୁ ବଡ଼ ବଡ଼ ହୋଇଯାଇଛି ଆମେ ତାକୁ ବର୍ତ୍ତମାନ ଘୁଞ୍ଚାଇ ଦେଇଛୁ ଗଛ ଗୁଡ଼ାକୁ ତ ଡିଷ୍ଟାନ୍ସ ରଖିଛୁ ପାଖାପାଖି ଗଛରୁ ଗଛ 3 ଫୁଟ ଉପରେ ଆମେ ଡିଷ୍ଟାନ୍ସ ରଖିଛୁ ଦେଖନ୍ତୁ ଯେମିତିକି କୌଣସି ଗଛ ଏକାଠି ହୋଇପାରିବନି ଏବଂ ତା'ର ଗ୍ରୋଥ ହବ ଭଲ ଭାବରେ ଗ୍ରୋଥ ହବ ତ ତେଣୁକି ଆମେ ଦୂରକୁ ଦୂର ରଖିଛୁ ତ ଦେଖନ୍ତୁ ବହୁତ ଭଲ ଭାବରେ ଇଏ ଫ୍ଲାୱାରିଂ ବି ବହୁତ ସୁନ୍ଦର ହେଇଛି ଏବଂ ଫଳ ବି ବହୁତ ସୁନ୍ଦର ଲାଗିଛି ଯେଉଁ ଯାହାକି ଆମେ ପୂର୍ବରୁ ଯେତେବେଳେ ପ୍ଲାଣ୍ଟେସନ୍ ହେଇଥିଲା ଆମେ ସେତେବେଳେ କିଛି ନିମ୍ବ ପିଡ଼ିଆ ୟୁଜ୍ କରିଥିଲୁ ତ ନିମ୍ବ ପିଡ଼ିଆ ୟୁଜ୍ କଲା ପରେ ଆମର କୌଣସି ବି ଫଳ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇନି ଗୋଟେ ବି ଫଳ ନଷ୍ଟ ହୋଇନି ସବୁ ଫଳ ବହୁତ ଭଲ ଭାବରେ ଅଛି ଏବଂ ଗଛ ବି ନଷ୍ଟ ହୋଇନି ଆପଣ ଦେଖିପାରୁଥିବେ କୌଣସି ଗଛ କାଣ୍ଡବିନ୍ଧା ରୋଗରେ ପୀଡ଼ିତ ନାହିଁ କିମ୍ବା କୌଣସି ଝାଉଁଳା ରୋଗ ନାହିଁ ଗଛରେ ତ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ ଯଦି ଆପଣଙ୍କର ସମ୍ଭବ ହେଉଛି ନିମ୍ବ ପିଡ଼ିଆକୁ କଲେକ୍ଟ କରନ୍ତୁ ଏବଂ ତାକୁ ହାଲକା ଭାବରେ ୟୁଜ୍ କରିବେ ଯେମିତି ଅଧିକା ଦେବେନି ଅଧିକା ଦେଲା ମାନେ ଛୋଟ ଗଛ ମରିବାର ବହୁତ ଚାନ୍ସ ଥାଏ ତ ଆପଣ ତାକୁ ହାଲକା ଭାବରେ ତ ଆପଣମାନେ ଦେଖିଲେ କେମିତି ହେଇଛି ମୋର ଛୋଟିଆ ଗାର୍ଡେନ୍ଟା ପସନ୍ଦ ହେଇଥିବ ମଧ୍ୟ ବୋଲି ମୁଁ ଆଶା କରୁଛି ଆପଣମାନଙ୍କ ଯଦି ଏମିତି କିଛି ହେଇନି ଅନୁପଯୋଗୀ ଅଛି ଜାଗା ତ ଆପଣ ତାକୁ ବି ଉପଯୋଗୀ କରିପାରିବେ ତ ଯଦି ଭିଡ଼ିଓଟା ପସନ୍ଦ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ଭାବରେ ଆପଣ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ନିହାତି କମେଣ୍ଟ କରନ୍ତୁ ନମସ୍କାର।